ନମସ୍କାର ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏମିତି ଏକ ଘଟଣା ବିଷୟରେ କହିବାକୁ ଯାଉଛୁ, ଯାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଏହା ଏକ ଏମିତି କାହାଣୀ, ଯେଉଁଠି ସୁନ୍ଦର ସଂସାର ଭିତରେ ଲୁଚି ରହିଥିଲା ବିଷ। ମଧ୍ୟପ୍ରଦେଶର ମନ୍ଦସୌର ଜିଲ୍ଲାରୁ ଆସିଥିବା ଏହି ଖବର କେବଳ ଏକ ହତ୍ୟାକାଣ୍ଡ ନୁହେଁ, ବରଂ ବିଶ୍ୱାସଘାତର ଏକ ଚରମ ସୀମା। ବନ୍ଧୁଗଣ, ବିଶ୍ୱାସ ଏମିତି ଏକ ଶବ୍ଦ, ଯାହା ଉପରେ ଦୁନିଆ ତିଷ୍ଠି ରହିଛି। କିନ୍ତୁ କ'ଣ ହୁଏ ଯେତେବେଳେ ସେହି ବିଶ୍ୱାସ ହିଁ ମୃତ୍ୟୁର କାରଣ ସାଜେ? ଯେତେବେଳେ ଆପଣଙ୍କର ସବୁଠାରୁ ପ୍ରିୟ ମଣିଷ ଆପଣଙ୍କ ରକ୍ତର ପିପାସୁ ପାଲଟିଯାଏ? ଆଜିର ଏହି ଭିଡିଓରେ ଆମେ ଆପଣଙ୍କୁ ନେଇଯିବୁ ମଧ୍ୟପ୍ରଦେଶର ମନ୍ଦସୌର ଜିଲ୍ଲାକୁ, ଯେଉଁଠାରେ ଏକ ହସଖୁସିର ପରିବାର ଭିତରେ ଲୁଚି ରହିଥିଲା ଏକ ସାଂଘାତିକ ଷଡ଼ଯନ୍ତ୍ର। ଏମିତି ଏକ ହତ୍ୟାକାଣ୍ଡ, ଯାହାର ରହସ୍ୟ ଖୋଲିବା ପାଇଁ ପୋଲିସକୁ ମଧ୍ୟ ନାକେଦମ ହେବାକୁ ପଡ଼ିଥିଲା। ମନ୍ଦସୌରର ଦୁଦାଖିଡ଼ି ଗ୍ରାମର ଜଣେ ସାଧାରଣ ଚାଷୀ ଧନରାଜ ଯୋଗୀ। ପରିଶ୍ରମ କରିବା ଏବଂ ପରିବାରକୁ ଖୁସିରେ ରଖିବା ଥିଲା ତାଙ୍କର ଏକମାତ୍ର ଲକ୍ଷ୍ୟ। କିନ୍ତୁ ସେ ଜାଣିନଥିଲେ ଯେ ତାଙ୍କ ସ୍ତ୍ରୀ ଧାପୁବାଈଙ୍କ ମନରେ କିଛି ଅଲଗା ଚାଲିଛି। ପୁରା ଗାଁ ଯାହାକୁ ଧନରାଜଙ୍କର ପରମ ମିତ୍ର ବୋଲି ଭାବୁଥିଲା, ସେଇ ପଙ୍କଜ ଚୌଧୁରୀ ଧନରାଜଙ୍କ ପଛରେ ବିଷ ପିଆଉଥିଲା। ଦୀର୍ଘଦିନରୁ ପଙ୍କଜ ଏବଂ ଧାପୁଙ୍କ ମଧ୍ୟରେ ଗଢ଼ି ଉଠିଥିବା ଅବୈଧ ସମ୍ପର୍କର କଳାବାଦଲ ଧନରାଜଙ୍କ ସଂସାରକୁ ଘେରି ସାରିଥିଲା। ଧନରାଜଙ୍କୁ ଜଣାନଥିଲା ଯେ ଯାହାକୁ ସେ ନିଜର ଭାଇ ବୋଲି ଭାବୁଥିଲେ, ସେ ହିଁ ତାଙ୍କ ସଂସାରରେ ନିଆଁ ଲଗାଉଛି। ପଙ୍କଜ ଚୌଧୁରୀ ଏବଂ ଧାପୁବାଈଙ୍କ ମଧ୍ୟରେ ଥିବା ସମ୍ପର୍କ ବହୁତ ପୁରୁଣା ଥିଲା। ଯେତେବେଳେ ଧନରାଜଙ୍କୁ ଏହି ବିଷୟରେ ସନ୍ଦେହ ହେଲା, ସେ ଏହାର ବିରୋଧ କରିଥିଲେ। କିନ୍ତୁ ଏହି ବିରୋଧ ହିଁ ତାଙ୍କ ପାଇଁ କାଳ ସାଜିଲା। ପ୍ରେମରେ ଅନ୍ଧ ହୋଇଯାଇଥିବା ଧାପୁ ଏବଂ ପଙ୍କଜ ଧନରାଜଙ୍କୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କଲେ। ସେମାନେ ଏକ କୌଶଳ ରଚିଲେ। ଏକ ଉତ୍ସବର ବାହାନା କରି ଧନରାଜଙ୍କୁ ଘରୁ ଦୂରକୁ ନେଇଗଲେ। ଧନରାଜ ଜାଣିନଥିଲେ ଯେ ସେ ନିଜ ମୃତ୍ୟୁ ଆଡ଼କୁ ପାଦ ବଢ଼ାଉଛନ୍ତି। ସେଦିନ ଥିଲା 10 ଏପ୍ରିଲ। ଧନରାଜଙ୍କୁ ଏକ ଉତ୍ସବକୁ ଯିବା ପାଇଁ ପଙ୍କଜ ଓ ଧାପୁ ରାଜି କରାଇଲେ। ଧନରାଜ ନିଜ ସାଙ୍ଗ ଏବଂ ସ୍ତ୍ରୀଙ୍କୁ ଅନ୍ଧ ଭାବେ ବିଶ୍ୱାସ କରୁଥିଲେ, ତେଣୁ ସେ ଖୁସିରେ ବାହାରିଲେ। କିନ୍ତୁ ଏହା ଥିଲା ତାଙ୍କର ଶେଷ ଯାତ୍ରା। ରାସ୍ତାରେ ଯିବା ସମୟରେ ପଙ୍କଜ ତାଙ୍କୁ ମଦ ପିଇବାକୁ ବାଧ୍ୟ କଲା। ମଦ ପିଇବାକୁ ବାଧ୍ୟ କଲା। ଧୀରେ ଧୀରେ ଧନରାଜ ନିଶାସକ୍ତ ହୋଇପଡ଼ିଲେ ଏବଂ ଅସହାୟ ହୋଇଗଲେ। ସେଇ ଅନ୍ଧାରି ଅନ୍ଧାର ରାତିରେ ପଙ୍କଜର କ୍ଷେତରେ ଯାହା ଘଟିଲା, ତାହା କଳ୍ପନା ବାହାରେ। ନିଶାରେ ଚୁର ହୋଇଯାଇଥିବା ଧନରାଜ କିଛି ବୁଝିବା ପୂର୍ବରୁ ପଙ୍କଜ ତାଙ୍କ ଗଳା ଟିପି ହତ୍ୟା କଲା। କେବଳ ସେତିକି ନୁହେଁ, ପୋଲିସକୁ ବିଭ୍ରାନ୍ତ କରିବା ପାଇଁ ଶବକୁ ବିକୃତ କରି ଏକ ଜେଟିଟି ସାହାଯ୍ୟରେ ପୋତି ଦିଆଗଲା। ଆର ପରଦିନ ସେମାନେ ଏମିତି ଅଭିନୟ କଲେ, ଯେମିତି କିଛି ଜାଣିନାହାନ୍ତି। ନିଶାରେ ଚୁର ଧନରାଜଙ୍କୁ ପଙ୍କଜ ଗଳା ଟିପି ହତ୍ୟା କଲା। କିନ୍ତୁ ଅପରାଧ ସେତିକିରେ ସରିନଥିଲା। ପ୍ରମାଣ ନଷ୍ଟ କରିବା ପାଇଁ ପଙ୍କଜ ଶବକୁ ବିକୃତ କରିଦେଲା। ଆପଣ ବିଶ୍ୱାସ କରିପାରିବେ ନାହିଁ, ହତ୍ୟାକାରୀ ପଙ୍କଜ ଏକ ଜେଟିଟି ମେସିନ୍ ସାହାଯ୍ୟରେ ନିଜ କ୍ଷେତରେ ଏକ ଗଭୀର ଗାତ ଖୋଳି ଶବକୁ ପୋତିଦେଲା। ପରଦିନ ସକତି ଦେଲା। ପରଦିନ ସକାଳୁ ଧାପୁବାଇ ଏମିତି ଅଭିନୟ କଲେ, ଯେମିତି ସ୍ୱାମୀ ନିଖୋଜ ହୋଇଯାଇଛନ୍ତି। ଗାଁରେ ସମସ୍ତେ ଖୋଜାଖୋଜି କଲେ। ପୋଲିସରେ ରିପୋର୍ଟ ହେଲା। କିନ୍ତୁ ସତ୍ୟ ମାଟି ତଳେ ଲୁଚି ରହିଥିଲା। 10 ଏପ୍ରିଲରେ ଧନରାଜ ନିଖୋଜ ହେବା ପରେ ତାଙ୍କ ପରିବାର ଲୋକେ ଥାନାରେ ନିଖୋଜ ଡାଏରୀ କରିଥିଲେ। ଧନରାଜଙ୍କ ସ୍ତ୍ରୀ ଧାପୁ ବା ପୋଲିସ ଆଗରେ କାନ୍ଦିବାର ଅଭିନୟ କରି କହିଥିଲେ ଯେ ଧନରାଜ ସେଦିନ ଫଙ୍କସନରୁ ଫେରିବା ବାଟରେ କୁଆଡ଼େ ଚାଲିଗଲେ, ସେ ଜାଣିନାହାନ୍ତି। ସନ୍ଦେହ। ପୋଲିସ ଦେଖିଲା ଯେ ଧନରାଜଙ୍କର କୌଣସି ଶତ୍ରୁ ନଥିଲେ ଏବଂ ସେ ଜଣେ ସାଧାରଣ ଚାଷୀ ଥିଲେ। ତେଣୁ ବିନା କୌଣସି କାରଣରେ ସେ ନିଖୋଜ ହେବା ପୋଲିସକୁ ସନ୍ଦେହରେ ପକାଇଲା। ଏହି କେସ୍ରେ ସବୁଠାରୁ ବଡ଼ ମୋଡ଼ ଆସିଲା, ଯେତେବେଳେ ପୋଲିସ ପରିବାରର ସମସ୍ତ ସଦସ୍ୟ ଏବଂ ସନ୍ଦେହଜନକ ବ୍ୟକ୍ତିଙ୍କ କଲ୍ ରେକର୍ଡ ଯାଞ୍ଚ କଲା। ମୁଖ୍ୟ ପ୍ରମାଣ। ପୋଲିସ ଦେଖିବାକୁ ପାଇଲା ଯେ ଧନରାଜଙ୍କ ସ୍ତ୍ରୀ ଧାପୁ ଏବଂ ତାଙ୍କ ବନ୍ଧୁ ପଙ୍କଜଙ୍କ ମଧ୍ୟରେ ଦିନକୁ ଶହ ଶହ ଥର କଥାବାର୍ତ୍ତା ହେଉଛି। ସମୟ, ଟାଇମିଂ। ହତ୍ୟା ହୋଇଥିବା ସେହି ରାତିରେ ମଧ୍ୟ ସେମାନେ ପରସ୍ପର ସହ ଦୀର୍ଘ ସମୟ ଧରି ଫୋନ୍ରେ ଯୋଗାଯୋଗରେ ଥିଲେ। ଏହା ପୋଲିସ ପାଇଁ ସବୁଠାରୁ ବଡ଼ କ୍ଲୁ ଥିଲା। ପୋଲିସ ପ୍ରଥମେ ପଙ୍କଜ ଚୌଧୁରୀକୁ ଥାନାକୁ ଆଣିଥିଲା। ପ୍ରଥମେ ସେ ମନା କରୁଥିଲା, କିନ୍ତୁ ପୋଲିସ ଯେତେବେଳେ ତାକୁ ସିଡିଆର୍ ରିପୋର୍ଟ ଏବଂ ତାର ମୋବାଇଲ ଲୋକେସନ ସେ ପଙ୍କଜର ସୂଚନା ଆଧାରରେ ପୋଲିସ ଜେସିବି ଧରି କ୍ଷେତରେ ପହଞ୍ଚିଲା। ବହୁତ ସମୟ ଖୋଳିବା ପରେ ଧନରାଜଙ୍କ ଅବଶେଷ ମିଳିଲା। ପୋଲିସ ସେହି ସ୍ଥାନରୁ ଡିଏନ୍ଏ ସାମ୍ପଲ ଏବଂ ଅନ୍ୟାନ୍ୟ ପ୍ରମାଣ ସଂଗ୍ରହ କରିଥିଲା। ପୋଲିସ ସେହି ଜେସିବିକୁ ମଧ୍ୟ ଜବତ କରିଥିଲା, ଯାହାକୁ ହତ୍ୟା ପରେ ପ୍ରମାଣ ଲୁଚାଇବା ପାଇଁ ବ୍ୟବହାର କରାଯାଇଥିଲା। ପୋଲିସ ଧାପୁବାଇ ଏବଂ ପଙ୍କଜ ଚୌଧୁରୀଙ୍କ ବିରୋଧରେ ଆଇପିସି ସେକ୍ସନ 302 ମର୍ଡର ଏବଂ ସେକ୍ସନ 201 ଡିସଆପିୟରେନ୍ସ ଅଫ୍ ଏଭିଡେନ୍ସ ଅଧୀନରେ ମାମଲା ରୁଜୁ କରି ସେମାନଙ୍କୁ କୋର୍ଟରେ ହାଜର କରିଥିଲା। ବର୍ତ୍ତମାନ ଉଭୟ ଅଭିଯୁକ୍ତ ଜେଲରେ ଅଛନ୍ତି ଏବଂ ମାମଲାର ବିଚାର ଚାଲିଛି। କିନ୍ତୁ ପାପ କେବେ ଲୁଚି ରୁହେ ନାହିଁ। ପୋଲିସର ତୀକ୍ଷ୍ଣ ନଜର ଏବଂ ସିଡିଆର୍ ରିପୋର୍ଟ ସବୁ ସତ୍ ସାମ୍ନାକୁ ଆଣିଦେଲା। ଧାପୁ ଓ ପଙ୍କଜ ଆଜି ଜେଲରେ। ଏହି ଘଟଣା ଆମ ସମସ୍ତଙ୍କ ପାଇଁ ଏକ ବଡ଼ ପ୍ରଶ୍ନବାଚୀ। ଆମେ କାହାକୁ ବିଶ୍ୱାସ କରିବା? ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।